ମୁଁ ଓଡ଼ିଆ ବୋହୂ ଅନ୍ନପୂର୍ଣ୍ଣା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ରାନ୍ଧିବା ସମୁଦ୍ରୀ ଫିରିକା ମାଛ। ମାଛକୁ ଧୋଇ ଧୋଇକି ଆଣିକି ମୁଁ ଏପଟେ ମୋର ଭାଜିବାରେ ଲାଗିଯାଇଛି। ମୋର କିଛି ମାଛ ଏପଟେ ଦରଭଜା ହେଇଗଲାଣି। ତାକୁ ଓହ୍ଲେଇ ଦେଇ ସାରିଲି। ତାକୁ ଓହ୍ଲେଇ ଦେଇ ସାରିଲା ପରେ ଆଉ କିଛି ମାଛ ପକେଇଦେଲି ଭଜା ପାଇଁ। ଏପଟେ ମୋର ଭଜା ହେଇଗଲା ଭିତରେ ମୁଁ ଏପଟେ ପିଆଜକୁ ସନ୍ତୁଳିବାରେ ଲାଗିଯାଇଛି। ପିଆଜ ମୋର ହେଇଯିବା ପରେ ମୁଁ ଏପଟେ ଭଲ ଭାବରେ ମୋର ମସଲାକୁ କଷି ଦେଇକି ତା ଉପରେ ଟମାଟୋ ହଳଦୀ ଲଙ୍କାଗୁଣ୍ଡ ସହ ପକାଇକି ମୁଁ ତାକୁ କଷିବାରେ ଲାଗିଯାଇଛି। ଶେଷରେ ଥିଲେ ଜିରା ଗୁଣ୍ଡ ଟିକେ ପକାଇ ଦେଇକି ତାକୁ ଭଲ ଭାବରେ କଷିବାରେ ଲାଗିଗଲି। ତାପରେ ମୋର ସିଝା ହେଇକି ଥିବା ଆଳୁକୁ ତାକୁ ପକାଇକି ଭଲ ଭାବରେ କଷି ନେଲି। କଷି ସାରିଲା ପରେ ମୁଁ କିଛି ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ମୋର ପାଣି ଟିକେ ଟିକେ ଫୁଟି ଆସିଲାଣି। ସେଇ ଭିତରେ ମୁଁ ରଖିଥିବା ଆମ୍ବୁଲ 2 ଖଣ୍ଡକୁ ତାକୁ ପକାଇଦେବା। ଭଲ ଭାବରେ ଫୁଟିବ ଯେମିତି ଫୁଟିଗଲା ପରେ ମୁଁ ମୋର ମାଛ ଗୋଟେ ଗୋଟେ କରିକି ଛାଡ଼ି ନେଉଛୁ। ମୋର ଆହୁରି 2-3 ପିସ୍ ରହିଯାଇଛି। ମୁଁ ଏପଟେ ତାକୁ ପକାଇ ନେବି। ଭଲ ଭାବରେ ମୋର ପଡ଼ିଯାଇଛି ମାଛ। ଏପଟେ ଆମେ ଦେଖିବା ଫୁଟିବାର ଅପେକ୍ଷାର କରିକି ରହିଛେ। ଭଲ ଭାବରେ ମାଛ ଆମର ଫୁଟିଗଲା ପରେ ଆମର ତରକାରୀଟି ରେଡ଼ି ହେଇଯିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ରହିଲି।